ହ୍ୟାଲୋ ହାଏ ନମସ୍କାର ବିବଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛୁ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା କେମିତି ଆପଣମାନେ ଆବେଦନ କରିବେ। ତ ଅନଲାଇନ୍ ଦ୍ୱାରା ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ କ'ଣ କରିବାକୁ ପଡ଼ିବ ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହାଫଳରେ ଆପଣମାନେ ଯେବେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ ଚାଲନ୍ତୁ ମୁଁ ଆପଣମାନଙ୍କୁ କେମିତି ଅନଲାଇନ୍ ଆବେଦନ କରିବେ ତାହା ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖେଇବି। ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଗୁଗଲ୍ ଟାଇପ୍ କରିଦିଅନ୍ତୁ। ଗୁଗଲ୍ ଟାଇପ୍ କରିସାରିଲା ପରେ ଆପଣ ଏଣ୍ଟର କରିଦିଅନ୍ତୁ। ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି ତ ଗୁଗଲର ଏକ ବ୍ରାଉଜର ଓପେନ୍ ହେଇଯିବ। ହେଇସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିଦିଅନ୍ତୁ https:// ମଧୁବାବୁ ପେନସନ୍ ଲେଖି ଆପଣ ଏଣ୍ଟର କରିଦିଅନ୍ତୁ। ଯେତେବେଳେ ବି ଆପଣ ଏଣ୍ଟର କରୁଛନ୍ତି ତ ମଧୁବାବୁ ପେନସନ୍ର ଅଫିସିଆଲି ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ହେଇସାରିଲା ପରେ ଆପଣ ଯାହାକି ପ୍ରଥମ ଅପସନ୍ଟି ଆପଣ ପାଇପାରିବେ SSPD। ତ ଚାଲନ୍ତୁ ମୁଁ ଟାଇପ୍ କରି ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ମିଳିଯିବ। ମିଳିସାରିଲା ପରେ ଆପଣମାନେ ପାଇବେ SSEPD ଯାହାକି ଅଫିସିଆଲି ୱେବସାଇଟ୍ ବା ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପ୍ଲୟମେଣ୍ଟ ଅଫ୍ ପେନସନ୍ ୱିଥ୍ ଡିଜାବିଲିଟି ବା ଯାହା ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି ତ ତାହା ଏଠି ସମସ୍ତ ପ୍ରକାର ପେନସନ୍ ଆପଣ ଆପ୍ଲାଇ କରିପାରିବେ। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ଯାହାକୁ ଓଡ଼ିଶା ସରକାର ଏହି ପେଜ୍ଟିକୁ ଲଞ୍ଚ କରିଛି। ତ ଏହା ହେଉଛି ଏକ ଓଡ଼ିଶା ସରକାରଙ୍କର ପେଜ୍ ଯଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ପେନସନ୍ ବା ସ୍କିମ୍ର ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ତ ପ୍ରଥମେ ଆପଣ ବେନିଫିସିଆରୀ ସର୍ଭିସ୍ ବା ଯାହାକି ଆପଣ ପେନସନ୍ ସ୍କିମ୍ ଏବଂ ତା ତଳେ ଦେଇଛି ଦେଖନ୍ତୁ ମେରିଟ୍ ଇନସେଣ୍ଟିଭ୍ ଏମିତି ଅନେକ ପ୍ରକାର ଆପଣ ସ୍କିମ୍କୁ ପାଇପାରିବେ। ତ ଆପଣ ପ୍ରଥମେ ପେନସନ୍ ସ୍କିମ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ତ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ତ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଦେଖିଲା ପରେ ଆପଣ ତଳେ ଦେଖିଯାଉଥିବ ଚୋଜ୍ ସ୍କିମ୍। ଆପଣମାନେ ସ୍କିମ୍କୁ ବାଛିବାକୁ ପଡ଼ିବ ବା କେଉଁ ଯୋଜନା ଆପଣ ଆପ୍ଲାଇ କରିବାକୁ ଚାହୁଁଛନ୍ତି ତାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତା ସାଇଡ଼ରେ ଦେଇଛି ଦେଖନ୍ତୁ ଟ୍ରାକ୍ ଆପ୍ଲିକେସନ୍ ଏବଂ ଚୁଜ୍ ସର୍ଭିସ୍। ସେଇ ଭିତରେ ଆପଣ ପ୍ରଥମେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ସମସ୍ତ ପ୍ରକାର ସ୍କିମ୍ ଅଛି ମଧୁବାବୁ ପେନସନ୍ ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଏବଂ ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ବନିଶ୍ରୀ ସ୍କଲାରସିପ୍ ଏବଂ ମ୍ୟାରେଜ୍ ଇନସେଣ୍ଟିଭ୍ ଏବଂ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍। ମୋତେ ମଧୁବାବୁ ପେନସନ୍ର ଆଜି ଦେଖେଇବାର ଅଛି ଆପଣଙ୍କୁ ତ ମୁଁ ତା ଉପରେ କ୍ଲିକ୍ କରିନେଉଛି। ଯେତେବେଳେ କ୍ଲିକ୍ କରୁଛି ତ ତା ସାଇଡ଼ରେ ଦେଖନ୍ତୁ ପ୍ରସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ତ ତା ତଳେ ଦେଇଛି ଦେଖନ୍ତୁ ସର୍ଭିସ୍ର ବିଭିନ୍ନ ପ୍ରକାର ଅପସନ୍ ଆସିଯିବ ଏବଂ ଟ୍ରାକ୍ ଆପ୍ଲିକେସନ୍ ଆପଣ ଯେଉଁ ସ୍କିମ୍ର ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଏଇ ସାଇଟ୍ରେ ମଧ୍ୟ ଆପଣମାନେ ଟ୍ରାକ୍ କରିପାରିବେ। ଯାହାଫଳରେ କି ଆପଣ ଆପ୍ଲିକେସନ୍ର ବିବରଣୀ ଜାଣିପାରିବେ। ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ତ ଆପଣଙ୍କର କ୍ଲିକ୍ ହେଇ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଏହା ହେଉଛି ଆପ୍ଲିକେସନ୍ ଫର୍ମ ଯାହାକି ମଧୁବାବୁ ପେନସନ୍ ଯୋଜନାର। ତ ପ୍ରଥମେ ଆପଣ ଟାଇପ୍ କରିବେ ପେନସନ୍ ଟାଇପ୍ ପେନସନ୍ ଆପଣ କେଉଁ ପ୍ରକାରର ଆବେଦନ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ପ୍ରଥମେ ଆପଣ ଡିଜାବିଲିଟି ପର୍ସନ୍ ବା ଡିଜାବିଲିଟି ପର୍ସନ୍ AID ବା HIV ଏମିତି ଅନେକ ପ୍ରକାର ଏଠି ସ୍କିମ୍ ରହିଛି ବା ତାର ପ୍ରକାର ରହିଛି। ତ ମୋତେ ଡିଜାବିଲିଟି ସିଲେକ୍ଟ କରିବାର ଅଛି ଯେହେତୁ ମୁଁ ଭିନ୍ନକ୍ଷମ ପାଇଁ ଭତ୍ତା ଆବେଦନ କରିବାକୁ ଚାହୁଁଛି ବା ଆପଣମାନଙ୍କୁ ଏହି ପ୍ରୋସେସଟି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ପ୍ରଥମେ ଆପଣ ଦେଖୁଥିବେ ନେମ୍ ଆଜ୍ ଫର୍ ଆଧାର। ଯେଉଁ କଷ୍ଟମର ଆପଣ ଆବେଦନ କରୁଛନ୍ତି ତ ତାଙ୍କର ଆଧାର ଅନୁସାରେ ଆପଣମାନେ ନାଁଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେହେତୁ ମୁଁ ଫିଲ୍ଅପ୍ କରୁଛି ଆଧାରରେ ଯାହା ସ୍ପେଲିଂ ଅଛି ଆପଣ ସମ୍ପୂର୍ଣ୍ଣ ସେଇ ଭାବରେ ହିଁ ଫିଲ୍ଅପ୍ କରିନିଅନ୍ତୁ। ଏବଂ ତା ସାଇଡ଼ରେ ଦେଇଛି ଦେଖନ୍ତୁ ଫାଦର୍ସ ଆଣ୍ଡ ହାଉସ୍ ନେମ୍ ବାପାଙ୍କ ନାମ କିମ୍ବା
ତାଙ୍କ ସ୍ୱାମୀଙ୍କ ନାମ, ଯଦି ସେ ବିବାହିତ ତାହେଲେ ସ୍ତ୍ରୀ ହେଇଥିବେ ତାହେଲେ ତାଙ୍କର ସ୍ୱାମୀଙ୍କ ନାଁ ଆପଣମାନେ ଲେଖିପାରିବେ କିମ୍ବା ତାଙ୍କ ବାପାଙ୍କ ନାଁ ବି ଲେଖିପାରିବେ। ତା ସହିତ ତଳେ ଦେଇଛି ଦେଖନ୍ତୁ DOB ବା ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥ ତାଙ୍କର ଜନ୍ମଦିନ ବା ଜନ୍ମ ମସିହା, ତାକୁ ଆପଣ ଡେଟ୍ ମନ୍ଥ ଇୟର ଆପଣ ଦେଇକି ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଆପଣ ଡେଟ୍ ବା କ୍ୟାଲେଣ୍ଡର ଆସୁଛି, କ୍ୟାଲେଣ୍ଡରରେ ଆପଣମାନେ ତାଙ୍କ ନାଁକୁ ସିଲେକ୍ଟ କରିନିଅନ୍ତୁ ଏବଂ ଡେଟ୍ ମନ୍ଥ ଏବଂ ଇୟର ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଯେମିତି ଆପଣ ସିଲେକ୍ଟ କରୁଛନ୍ତି ତ ସାଇଟ୍ରେ ଦେଇଛି ଦେଖନ୍ତୁ ଏଜ୍, ତ ଏଜ୍ଟି ଅଟୋମେଟିକ୍ କାଲକୁଲେସନ୍ ହେଇକି ଅଟୋମେଟିକ୍ ଆସିଯିବ। ଏବଂ ତା ସାଇଟ୍ରେ ଦେଇଛି ଦେଖନ୍ତୁ ଯାହା ବି ଆପଣ ଏଜ୍ ପ୍ରୁଫ୍ ଦେଲେ ତାର ଏଜ୍ ପ୍ରୁଫ୍କୁ ଏଠି ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ବି ଆପଣ ଅନଲାଇନ୍ କରୁଛନ୍ତି ତ ତା ପୂର୍ବରୁ ଆପଣ ଅନଲାଇନ୍ କରିବାକୁ ପଡ଼ିବ। ତ ଡକୁମେଣ୍ଟ କ'ଣ କ'ଣ ଦରକାର, ପ୍ରଥମେ ହେଉଛି ଏଜ୍ ପ୍ରୁଫ୍, ଯାହାକି ଆପଣ ଆଧାର କାର୍ଡ଼ କିମ୍ବା ଭୋଟର ID ଆପଣମାନେ ଏଠି ଅପଲୋଡ଼ କରିପାରିବେ, ଯାହାର ଆପଣ ଡେଟ୍ ଅଫ୍ ବାର୍ଥ ଦେଇଥିବେ। ତ ମୁଁ ପୂର୍ବରୁ ସ୍କାନ୍ କରିକି ରଖିଛି, ତ ମୁଁ ଆଧାର କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ, ଯେହେତୁ ମୁଁ ଆଧାରର ଏଜ୍ ପ୍ରୁଫ୍ଟି ଦେଇଛି। ତ ମୁଁ ଅପଲୋଡ଼ କରିନେଉଛି। ପ୍ରଥମ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ଏବଂ ତା ସାଇଟ୍ରେ ଦେଇଛି ଦେଖନ୍ତୁ ଅପଲୋଡ଼ ଇମେଜ୍। ଇମେଜ୍କୁ ମଧ୍ୟ ଆପଣମାନେ ଫଟୋକପି ସ୍କାନ୍ କରିକି ସିଲେକ୍ଟ କରିପାରିବେ। ଏବଂ ତା ସାଇଟ୍ରେ ଦେଖନ୍ତୁ ମେଲ୍, ଜେଣ୍ଡର ମେଲ୍ ଫିମେଲ୍ ଯାହା ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି, ତ ମୁଁ ମେଲ୍ କରିଦେଇଛି, ଆପଣମାନେ ଫିମେଲ୍ କରିପାରିବେ। ମୁଁ ୟାକୁ ସମ୍ପୂର୍ଣ୍ଣ କରୁନି, ତ ସେଥିପାଇଁ ମୁଁ ଫିମେଲ୍ର ନାଁ ଲେଖିଛି ଏବଂ ମେଲ୍ ଦେଇଦେଇଛି। ତାହା ଆପଣମାନେ ଭୁଲ କରିବେନି, ଯେହେତୁ ମୁଁ ଆପଣମାନଙ୍କୁ ଡେମୋ ଦେଖାଉଛି, ତ ଆପଣମାନେ କେମିତି ଅନଲାଇନ୍ କରିବେ ତାହା ମୁଁ ପ୍ରୋସେସଟି ଦେଖେଇଛି। ତ ଦେଖନ୍ତୁ ଆପଣମାନେ ଯେତେବେଳେ ଆଧାର ନମ୍ବର ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଆପଣ ଭ୍ୟାଲିଡ୍ ଆଧାର କରିବେ। ଯଦି ତାଙ୍କର ଯେହେତୁ ୟାଙ୍କର ପୂର୍ବରୁ ମୁଁ ଆବେଦନ କରିଛି ତ ଆବେଦନ ଆଉ କରିପାରିବି ନାହିଁ। ସେ ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ବା ରେଫରେନ୍ସ ନମ୍ବର ବା ତାଙ୍କର ଆପ୍ଲିକେସନ୍ ID ମଧ୍ୟ ସେ ଶୋ କରୁଛି, ତ ଆପଣମାନେ ଆଉ ଆବେଦନ ଆଙ୍କର କରିପାରିବେ ନାହିଁ। ତ ଚାଲନ୍ତୁ ମୁଁ ପ୍ରୋସିଡ୍ କରିକି ଦେଖାଉଛି ଆଗକୁ ଯାଇ ଆପଣମାନେ କ'ଣ କ'ଣ କରିବେ। ତା ସାଇଟ୍ ଦେଇଛି ଦେଖନ୍ତୁ ଆଧାର, ଅପଲୋଡ଼ ଆଧାର ସ୍କାନ୍ କପି, ଏଇଠି ବି ଆପଣମାନେ ଆଧାରକୁ ଅପଲୋଡ଼ କରିଦିଅନ୍ତୁ। ତା ସହିତ ଫଟୋ ଅପଲୋଡ଼ କରିଦିଅନ୍ତୁ। ଫଟୋ ଯେତେବେଳେ ଆପଣ ଅପଲୋଡ଼ କରିବେ ତ ଆପଣଙ୍କୁ ଫଟୋ କପିଟି ଶୋ କରିବ। ଶୋ କରିଲା ପରେ ଆପଣ ଯେତେବେଳେ ବି ସ୍କାନ୍ କରିବେ ତ 100 DPରେ ରଖି ଆପଣମାନେ ସ୍କାନ୍ କରନ୍ତୁ, ତ ସବୁଠାରୁ ବେଟର୍ ହେବ। ଏବଂ ତା ସାଇଟ୍ରେ ଦେଇଛି ମୋବାଇଲ୍ ନମ୍ବର ଏବଂ ଷ୍ଟେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନିଅନ୍ତୁ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଡିଭିଜନ୍ ଏବଂ ସିଲେକ୍ଟ ବ୍ଲକ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ବ୍ଲକ୍ ଅଛି ଆଡ୍ରେସ୍ ଟାଇପ୍ ଏବଂ ହାଉସ୍ ନମ୍ବର କେତେ ଅଛି ତାକୁ ମଧ୍ୟ ଆପଣ ଏଣ୍ଟ୍ରି କରିଦିଅନ୍ତୁ ଏବଂ ପିନ୍ ନମ୍ବର ଆପଣଙ୍କର ପୋଷ୍ଟ ପିନ୍ ଯାହା ଥିବ ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ସୋସିଆଲ୍ କ୍ୟାଟେଗୋରୀ କାଷ୍ଟ ଯାହା ଆପଣଙ୍କର ଜେନେରାଲ୍, OBC, SC, ST, ମାଇନରିଟି ଯାହା ବି ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ଇନକମ୍ ସାର୍ଟିଫିକେଟ୍ ବା RI ରିପୋର୍ଟ ବା BPL କାର୍ଡ଼ ଯାହା ବି ଆପଣଙ୍କର ଥିବ ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ ତ RI ଡିକ୍ଲାରେସନ୍ ଆପଣ ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି RI ଡିକ୍ଲାରେସନ୍ କେମିତିକିଆ। ତ ଦେଖନ୍ତୁ ଇଏ ହେଉଛି RI ଡିକ୍ଲାରେସନ୍। ତ ଯଦି ଆପଣମାନଙ୍କୁ RI ମଧ୍ୟ ଡିକ୍ଲାରେସନ୍ ଦେଇ ଆପଣ ଇନକମ୍ ସାର୍ଟିଫିକେଟ୍ର କାମ କରିପାରିବେ। ତ ଲେଖା ହେଇଛି ଟୁ ହୋମ୍ ସେ ଇଫେକ୍ଟ ଦ କନସର୍ନାଣ୍ଟ, ସେ ତାଙ୍କୁ କନସର୍ନାଣ୍ଟ କରିଛି, ତ ସେଥିପାଇଁ ତାକୁ ଇନକମ୍ ସାର୍ଟିଫିକେଟ୍ ବଦଳରେ ସେ ଅଣ୍ଡରଟେକିଂଟି ଦେଇଛି। ତ ଆଡ଼ିସନାଲ୍ ଡକୁମେଣ୍ଟ ଆପଣମାନେ ଆଧାର, ଭୋଟର ID ବା ଯେକୌଣସି ଆପଣଙ୍କର ଡକୁମେଣ୍ଟ ଅଛି ତାକୁ ଆପଣ ଏଠି ଅପଲୋଡ଼ କରିପାରିବେ। ଯେହେତୁ ଡିଜେବଲ୍ ପାଇଁ ପେନସନ୍ ଆପ୍ଲାଏ କରୁଛି ତ ଡିଜେବଲ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ସେ ଡିଜେବଲ୍ଡ କେଉଁ ଟାଇପ୍ର କେଉଁ କାଟାଗୋରୀର, ତ ଲୋକମୋଟର, ଯଦି ବ୍ଲାଇଣ୍ଡ ବା ମେଣ୍ଟାଲିଟି ଯାହା ବି ତାଙ୍କର ଡିଜେବିଲିଟି ଥିବ ସେ ସାର୍ଟିଫିକେଟ୍ ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସାର୍ଟିଫିକେଟ୍ ଯାହାକି UDID ସାର୍ଟିଫିକେଟ୍ ନମ୍ବର ଯାହାକି ଡିଜେବିଲିଟି ସାର୍ଟିଫିକେଟ୍ ନମ୍ବରଟି ଦେବାକୁ ପଡ଼ିବ ଏବଂ ସାର୍ଟିଫିକେଟ୍ର ପରସେଣ୍ଟେଜ୍ ଆପଣ ଡିଜେବିଲିଟି କେତେ ପରସେଣ୍ଟ ଅଛନ୍ତି ତାକୁ ମଧ୍ୟ ପରସେଣ୍ଟ ଦେଇ ଆପଣମାନେ ତଳେ ଦେଇଥିବା ଟେମ୍ପୋରାରୀ କିମ୍ବା ତାଙ୍କର ପରମାନେଣ୍ଟ ସାର୍ଟିଫିକେଟ୍ ଆପଣ ପାଇଛନ୍ତି, କେତେ ଦିନ ପାଇଁ ପାଇଛନ୍ତି ନା ସବୁଦିନ ପାଇଁ ଆପଣ ଡିଜେବଲ୍ ଅଛନ୍ତି। ଏବଂ ଅପଲୋଡ଼ ମଧ୍ୟ ତାକୁ ଡକୁମେଣ୍ଟଟି କରିଦିଅନ୍ତୁ। ସାର୍ଟିଫିକେଟ୍କୁ ସ୍କାନ୍ କରି ଅପଲୋଡ଼ କରିବେ ଏବଂ ସେକେଣ୍ଡ ହେଉଛି ଡିଜେବିଲିଟି ସାର୍ଟିଫିକେଟ୍ ଏବଂ ତା ସହିତ 3 ନମ୍ବର ଡକୁମେଣ୍ଟ ହେଉଛି ଦେଖନ୍ତୁ ଅପଲୋଡ଼ ଥମ୍ବ ସିଗ୍ନେଚର୍ ଏବଂ ତାଙ୍କର ଗୋଟିଏ ସିଗ୍ନେଚର୍ ମଧ୍ୟ ଆପଣ ମାଗିବାକୁ ପଡ଼ିବ।
सिग्नेचर अपलोड कर सारा पर तले देती देखो बैंक डिटेल। बैंक डिटेल रे आपनकर बैंक अकाउंट टाइप को टाइप रो आपनकर अकाउंट अछि, सेविंग बा करेंट अकाउंट बा जहाँ भी आपनकर अकाउंट अछि एवं अकाउंट नंबर, अकाउंट होल्डर नेम एवं अकाउंट नंबर दे आपण माने चोज आईएफसी कोड नंबर एवं बैंक डिटेल आपण संपूर्ण भाव में फिलअप कर नियंतु। कर सारा पर आपण ब्रांच मध्य सिलेक्ट कर नियंतु। ब्रांच सिलेक्ट कर सारा पर आपण पासबुक मध्य स्कैन करी आपण माने अपलोड कर दियंतु। तो आपण माने जानि पारुथिबे डॉक्यूमेंट कोन आवश्यक होउची। शेष डॉक्यूमेंट होउची आपनकर पासबुक अपलोड कर सारा पर आपनकर डिक्लेरेशन एमिति को आसीबो। आई मिस्टर मिसेस जहाँ आपनकर ना अछि ट्रूली आई डिक्लेरेड दैट आपण माने एई टर्म एंड कंडीशन को समस्त को टिक चिन्ह मारिबा को पड़िबो। टिक चिन्ह मारि सारा पर आपण तळे देछि देखंतु सबमिट। जेते बेला आपण सबमिट करूछंती तो आपनकर फाइनली डॉक्यूमेंट बा एप्लीकेशन टी सबमिट हेइ जिवो बा यूडीआईडी थ्रू बा माने पेंशन स्कीम को आपनकर सबमिट हेइ जिवो, सक्सेसफुली सबमिट हेइ जिवो। सबमिट हेइ सारा पर आपनकर ऑटोमेटिक एको एप्लीकेशन फॉर्म टी पूर्ण हेइ बा पीडीएफ हेइ आपनकर आसीबो। जदि ताको आपण प्रिंट काढिबे ताहेले आपण प्रिंट काढी पारिबे। प्रिंट काढी सारा पर फ्रेंड्स आपण माने कोन करिवे ता मते मु आपण मानकु कहूची। पूर्वरु आपण जेतेबेले पेंशन आवेदन करूथिले बा पंचायत आपण ग्राम पंचायत रे आवेदन करी ऑफलाइन रे जेरॉक्स डॉक्यूमेंट आपण दउथिले, तापर से माने प्रोसेस करी ब्लॉक ऑफिस जाई से माने ऑनलाइन करी आपनकर पेंशन को प्रोसीड करूथिले, सेमिति आपण माने एहाकू करिवेनी। आपण आ कोड को जिबा दरकार नै, ऑनलाइन मात्र आपण करबा को पड़िबो। ऑनलाइन कला परे आपण 2 मास परे आपण पेंशन पाइ जिवे। तो फ्रेंड्स आपण माने निहाती आम वीडियो आरंभ रु शेष पर्यंत देखिबे। जदि आपण आरंभ रु शेष पर्यंत देखिचंती तो निहाती आपण माने मते ऑनलाइन करि पारिबे। जदि आपण ऑनलाइन करचंती तो फ्रेंड्स आउ कुआडे जिबाकू पड़िबोनी बा ब्लॉक ऑफिस बा पंचायत ऑफिस को आपण जिबाकू पड़िबोनी। जदि आपण ऑनलाइन करचंती तो आपनको निहाती इन्फॉर्मेशन टी ब्लॉक को जिवो। ब्लॉक को गला परे आपण पेंशन टी ग्रांट हबो। जेतेबेला आपनकर ग्रांट होची तो आपनको पंचायत थ्रू आपनको जणाइबे बा लेटर हबो जे आपनकर पेंशन टी हेइ जाईची। आपण मासरो 15 तारिख दिन बा जो दिन दउचंती से माने आपनको कॉल करी आपनको पेंशन टी प्रदान करिवे। तो फ्रेंड्स आशा करछि आपण माने जदि आम चैनल को आरंभ रु शेष पर्यंत विजिट करचंती, जदि आपनको वीडियो टी भलो लागिछि ताहेले वीडियो को थोड़ा लाइक दियंतु एवं जदि आपनको कोनोसी